ପିଲାମାନେ କେମିତି ଅଛ? ଆଜି ଆମେ ଗପ ପଢିବା। ଗପର ନାଁ ଅଛି ବିଲେଇ ବେକରେ ଘଣ୍ଟି। ରାତିରେ ଅନେକ ଗୁଡ଼ିଏ ମୂଷା ସେମାନଙ୍କ ଖାଦ୍ୟ ପାଇଁ ଗୋଟିଏ ସଉଦା ଦୋକାନରୁ ସବୁ ଲୁଟି ନେଇଥାନ୍ତି। କିଏ ସେ ସଉଦା ଦୋକାନରୁ ସବୁ ଲୁଟି ନେଇଥାନ୍ତି? ମୂଷା। ଦିନେ ସଉଦା ଦୋକାନ ମାଲିକ ଏସବୁ ଦେଖିଲା। କିଏ ସେ ଦେଖିଲା? ସଉଦା ଦୋକାନ ମାଲିକ। ମୂଷା ଦାଉରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ବିରାଡ଼ି ଆଣିଲା। ସେ କଣ ଆଣିଥିଲା ମୂଷା ଦାଉରୁ ରକ୍ଷା କରିବା ପାଇଁ? ବିରାଡ଼ି। ସେ ଗୋଟିଏ ମୋଟା ଆଉ ଶକ୍ତିଶାଳୀ ବିଲେଇ ଆଣି ସେ ଗୋଦାମ ଘରେ ଛାଡ଼ିଦେଲା। ବର୍ତ୍ତମାନ ମୂଷା ମାନେ ପୂର୍ବ ପରି ଆଉ ମୁକ୍ତ ଭାବରେ ବୁଲିବାକୁ ସମର୍ଥ ହେଲେ ନାହିଁ। ମୂଷା କଣ ପାଇଁ ପୂର୍ବ ପରି ବୁଲିବାକୁ ସମର୍ଥ ହେଲେ ନାହିଁ? ସେ ମାଲିକ କଣ ଆଣିଥିଲା? ବିଲେଇ। ପୂର୍ବ ପରି ସେମାନେ ମନବୋଧ କରି ଖାଇବାକୁ ପାଇଲେ ନାହିଁ। କିଏ ସେ ଖାଇବାକୁ ପାଇଲେ ନାହିଁ? ପୂର୍ବ ପରି ମୂଷା। ବିଲେଇ ପ୍ରତିଦିନ ଅଳ୍ପ ମୂଷାକୁ ମାରିଲା ଆଉ ସେମାନଙ୍କୁ ଖାଇବାକୁ ଆରମ୍ଭ କଲା। ଶେଷରେ ସବୁ ମୂଷା ଏକାଠି ହେଲେ ଆଉ ସେମାନଙ୍କ ସମସ୍ୟାକୁ ଶେଷ କରିବାକୁ ସ୍ଥିର କଲେ। କିଏ ସେ ସବୁ ଏକାଠି ହେଲେ ସେମାନଙ୍କ ସମସ୍ୟା? ଦିନେ ଗୋଟିଏ ଛୋଟ ବିରାଡ଼ି ପ୍ରସ୍ତାବ ଦେଲା, ଆମେ ସେ ବିଲେଇ ବେକରେ ଗୋଟାଏ ଘଣ୍ଟି ବାନ୍ଧିଦେବା। କିଏ ସେ ପ୍ରସ୍ତାବ ଦେଲା? କଣ ପ୍ରସ୍ତାବ ଦେଲା? ମୂଷା ବେକରେ ଘଣ୍ଟି ବାନ୍ଧିଦେବା। ବିଲେଇ ବେକରେ ଯେତେବେଳେ ଘଣ୍ଟି ବାଜିବ ଆମେ ସବୁ ଦୌଡ଼ି ପଳେଇବା। ଏ ଉପାୟଟି ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଗୋଟିଏ ମୂଷା ପଚାରିଲା, ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ? କୌଣସି ମୂଷା ଏ ପ୍ରଶ୍ନର ଉତ୍ତର ତଥାପି ଦେଲେ ନାହିଁ। ଏଠି ଆସିକି ଶୁଭମ ସୌଦା ଦୋକାନରୁ କିଏ ଲୁଟି ନେଉଥିଲା ଜିନିଷ ସବୁ? ମୂଷା। ତାପରେ ତମେ ଟିକେ ଆସିଲ କେତେବେଳେ? ବିରାଡ଼ି ପ୍ରତିଦିନ କଣ ଧରୁଥିଲା? କାହାକୁ ପାଥିଲା ଧରିକି? ମୂଷା। ତମେ ଟିକେ ସବୁ ମୂଷା ଏକାଠି ହେଲେ ଏବଂ ଶେଷରେ କଣ କରିବାକୁ ସ୍ଥିର କଲେ? ଘଣ୍ଟି ବାନ୍ଧିଦେବାକୁ ସ୍ଥିର କଲେ।